ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସୁପ୍ତ ପବନ ମୁକ୍ତ ଆସନ ପ୍ରଥମ ସ୍ଥିତି କରିବି ଏବଂ ତାର ଉପକାରିତା ବିଷୟରେ ଚିକି ସେ ବିଷୟରେ କହିବ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ସୁପ୍ତ ପବନ ମୁକ୍ତ ଆସନ କରିବାକୁ ଯାଉଛି। ଏହି ଆସନଟା କଲେ ଆମର କ'ଣ କ'ଣ ଉପକାର ହେଉଛି, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣମାନଙ୍କୁ ଦେବୁ। ପ୍ରାରମ୍ଭିକ ସ୍ଥିତିରେ ଶୋଇ ରୁହ। ଡାହାଣ ଆଣ୍ଠୁ ଭାଙ୍ଗି ଛାତି ପାଖକୁ ଆଣ। ଦୁଇ ହାତ ଆଙ୍ଗୁଳି ଛନ୍ଦି ଡାହାଣ ଆଣ୍ଠୁର ଠିକ୍ ତଳେ ଚାପି ଧର। ବାମ ଗୋଡ଼ ଭୂଇଁକୁ ଲାଗି ରହିବ। ଗଭୀର ନିଶ୍ୱାସ ନେବ। ଫୁସ୍ଫୁସ୍ ଭରିଗଲା ପର୍ଯ୍ୟନ୍ତ ଆମେ ଗଭୀର ନିଶ୍ୱାସ ନେବା। ବର୍ତ୍ତମାନ ନିଶ୍ୱାସକୁ ଧରି ରଖି ବା ରୋକି ମୁଣ୍ଡ ଓ କାନ୍ଧକୁ ଭୂଇଁରୁ ଉଠାଅ। ଡାହାଣ ଆଣ୍ଠୁକୁ ନାକରେ ଛୁଇଁବାକୁ ଚେଷ୍ଟା କର। ଏହି ସ୍ଥିତିରେ ଆମେ କିଛି ସେକେଣ୍ଡ ରହିବା। ନିଶ୍ୱାସ ଧରି ରଖି ମନରେ ଗଣିବା। କିଛି ସେକେଣ୍ଡ ରହିଲା ପରେ ବର୍ତ୍ତମାନ ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ଏବଂ ପ୍ରାରମ୍ଭିକ ସ୍ଥିତିକୁ ଫେରିଯିବା। ଦେହକୁ ଢିଲା ରଖିବା। ତ ବର୍ତ୍ତମାନ ଏବେ ଆମେ ବାମ ଗୋଡ଼ରେ ଏହି ଅଭ୍ୟାସଟିକୁ ପୁନରାବୃତ୍ତି କରିବା। ଠିକ୍ ସେହିପରି ନିଶ୍ୱାସ ଧରି ରଖି ବା ରୋକି ମୁଣ୍ଡ ଉଠାଇ ବାମ ଗୋଡ଼ର ଆଣ୍ଠୁକୁ ଛୁଇଁବାକୁ ଚେଷ୍ଟା କରିବା। ଏହିପରି ଅଭ୍ୟାସ କରିବା ପୁନର୍ବାର। ଏହାର ଉପକାର ହେଉଛି କି ଏହାଦ୍ୱାରା ପିଠି ତଳ ମାଂସପେଶୀ ଶକ୍ତ ହେବ, ମେରୁଦଣ୍ଡ ନମନୀୟ ହେବ, ପେଟ ଓ ପାଚନ ଅଙ୍ଗ ମାଲିସ ହେବାରୁ ବାୟୁ ଓ କୋଷ୍ଠକାଠିନ୍ୟ ଦୂର ହୋଇଯିବ। ଶ୍ରୋଣୀ ମାଂସପେଶୀ, ପ୍ରଜନନ ଅଙ୍ଗ ମାଲିସ ହେବାରୁ ଆମର ଯେଉଁ ରହିଛି କ୍ଲୀବତ୍ୱ, ବନ୍ଧ୍ୟାତ୍ୱ ଆଉ ଋତୁସ୍ରାବ ସମସ୍ୟାରୁ ମଧ୍ୟ ଉପକାର ମିଳିବ। ଆମେ ଯେତେବେଳେ ଏଇ ଆମେ ଏ ଆସନ କରୁଛେ, ଯେତେବେଳେ ଗୋଡ଼ ଆଣ୍ଠୁ ଭାଙ୍ଗିକି ନାକ ଲଗାଉଛି, ସେ ସମୟରେ ପବନ, ଅମ୍ଳଜାନ ବା ପ୍ରଶ୍ୱାସ ଭିତରକୁ ନେବା, ବହୁତ ପରିମାଣରେ ପେଟରେ ପବନ ରଖିବା। ସବୁବେଳେ ଚେଷ୍ଟା କରିବା 10ରୁ 20 ସେକେଣ୍ଡ ଯାଇ ରଖିବା ପାଇଁ ଏଇ ସ୍ଥିତିରେ। ତାପରେ ଧୀରେ ଧୀରେ ନିଶ୍ୱାସକୁ ବାହାରକୁ ଛାଡ଼ିବା ସହିତ ପାଦ ମିଶାଇବା। ନିଶ୍ୱାସ ପ୍ରଶ୍ୱାସର ବହୁତ କାରଣ ଅଛି ଆଉ ବହୁତ ଉପକାର ଅଛି। ତେଣୁ ଏ ଆସନ କରିବା ସହିତ ନିଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେବା ଦରକାର। ଯେତେବେଳେ ଆଣ୍ଠୁ ଭାଙ୍ଗିକି ମୁଣ୍ଡ ନାକରେ ଲଗାଇବେ, ସେଇ ସମୟରେ ନିଶ୍ୱାସକୁ ପେଟ ଭିତରେ ରଖିବା। ଏଇଭଳି ଆମେ କରିପାରିବା। 5 ମିନିଟ୍, ମିନିମମ୍ 2 ମିନିଟ୍ ଅଭ୍ୟାସ କରିବା ଏଇଟା। 2 ମିନିଟ୍ରୁ ଯେତେ ସମୟ ଅଧିକ କରିବା।